ମୁଁ ଫିଲୁ ନନ୍ଦ, ଜଣେ ଏଇଠାର ଆମ ସ୍ଥାନୀୟ ବାସିନ୍ଦା। ମୋ ସାନ ଭାଇ ଯିଏକି ଏଠାର ପ୍ରତିଷ୍ଠାତା, ଯିଏକି ତ୍ରିଲୋଚନ ରିସର୍ଚ୍ଚ କରିଛନ୍ତି, ବହୁତ ଉଦ୍ୟୋଗୀ ପିଲା, ବହୁତ କମ୍ ବୟସରୁ ସେ ବହୁତ କରିକି ଏପର୍ଯ୍ୟନ୍ତ ଆସିଛନ୍ତି। ଭଲ ବହୁତ ବନେଇଛନ୍ତି, ରିସର୍ଚ୍ଚଟା ଭଲ କରିଛନ୍ତି। ଏଠାରେ ଆପଣଙ୍କର ମ୍ୟାରେଜ୍ ପାର୍ଟି ହେଉ, ବାର୍ଥଡ଼େ ପାର୍ଟି ହେଉ, ଆପଣ ମେହେନ୍ଦି ହେଉ କି ବ୍ୟାଚଲର୍ ପାର୍ଟି ହେଉ, ଯେଉଁ ପ୍ରକାର ପାର୍ଟି ଆପଣ ଚାହିଁବେ ସବୁ ପ୍ରକାର ପାର୍ଟିରେ ଏଠି ପାଇଁ ସୁବିଧା ଅଛି। ପାର୍କିଂର ସୁବିଧା ଅଛି ଆପଣଙ୍କର, ଏଠି ବହୁତ ପ୍ରକାରର ଇମ୍ୟୁନିଟି ସବୁ ଅଛି। ଆପଣଙ୍କ ପିଲାମାନେ ଆସିଲେ ବି ଖେଳିବା ପାଇଁ ସୁବିଧା ଅଛି ଆପଣଙ୍କର। ଏଠି ସମ୍ପୂର୍ଣ୍ଣ ହଲ୍ ଏସିର ରହୁଛି, ବାଥରୁମ୍ ରହୁଛି, ବରପକ୍ଷ କନ୍ୟା ପକ୍ଷ ଏଠି ସମସ୍ତ ପ୍ରକାର ରହୁଛି, ଗାର୍ଡ଼େନ୍ ରହୁଛି, ଆପଣ ସବୁ ପ୍ରକାର ଏଠି ରହୁଛି। ନିଶ୍ଚିନ୍ତ ଚାହିଦା ରହିବ ଏ ଅଞ୍ଚଳର, ଆମର ବହୁତ ବିକାଶଶୀଳ ଅଞ୍ଚଳ, ବହୁତ ଏପଟ ଡେଭଲପ୍ କରୁଛି। ତାକୁ ଆଖି ଆଗରେ ରଖି ଆମର ଯିଏକି ପ୍ରୋପ୍ରାଇଟର୍ ଅଛନ୍ତି ପରୁ, ସିଏ ଏଠି କରିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ଆନ୍ତରିକ ସହିତ ଇଏ ଉତ୍ସାହିତ କରୁଛି ଏବଂ ତାଙ୍କୁ କହୁଛି ଯେ ସିଏ ଆହୁରି ଉତ୍ତରତେ ଉନ୍ନତି କରନ୍ତୁ ଏବଂ ଏହାର ଦୀର୍ଘାୟୁ କାମନା କରୁଛି। ନିଶ୍ଚିନ୍ତ ସିଏ ଆର ଉତ୍ତରତେ ଉନ୍ନତି କରିବେ। ଧନ୍ୟବାଦ। ନମସ୍କାର, ମୁଁ ପରେଶ ପ୍ରଧାନ। ଇଏ ହେଉଛି ଆଜି ହେଉଛି ତ୍ରିଲୋଚନ ରିସର୍ଟର ମାନେ ଓପନିଂ ଦିନ, ଆଉ ଏଠି ଆମେ ଆଜି ସମସ୍ତେ ସମୟରେ ଏକାଠି ହେଇ ଆଜି ତ୍ରିଲୋଚନ ରିସର୍ଟକୁ ଓପନିଂ କରାଇଛୁ। ଆଉ ପ୍ରଥମ କରି ହେଉଛି ଇଏ ରିସର୍ଟର ପ୍ରଥମ ଭଲ ସଂକେତ ହେଉଛି କ'ଣ ନା, ଏଠି ଲୋକଙ୍କ ପାଇଁ ସବୁକିଛି ସୁବିଧା କରାଯାଇଛି। ମାନେ ଅଲଗା ରିସର୍ଟ ଅପେକ୍ଷା କିମ୍ବା ମଣ୍ଡପ ଅପେକ୍ଷା ଇଏ ଟିକିଏ ଅଲଗା ଅଛି। ଇଏ ହେଉଛି ତ୍ରିଲୋଚନ ରିସର୍ଟ, ଏଠି ଆପଣ ଆସିକି ଗୋଟେ ଥର ଦେଖିକି ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ ଇଏ ଅଲଗା ରିସର୍ଟ ଅପେକ୍ଷା ଟିକିଏ ଭିନ୍ନ ଆଉ ଏବଂ ବହୁତ ଗୁଣରେ ଭଲ। ଆଉ ତାପରେ ଲୋକେସନ୍ ହେଉଛି ସୁନ୍ଦରପଦା ଏବରଙ୍ଗ ଜଟଣୀ ରୋଡ୍ ନିକଟରେ ତ୍ରିଲୋଚନ ରିସର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।